Hello friends, Odia knowledge YouTube ଚ୍ୟାନେଲକୁ ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସମାଜରେ ବଞ୍ଚି ରହିବା ପାଇଁ ଅର୍ଥର ଆବଶ୍ୟକତା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ଏହା ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଦୁଃଖର ବିଷୟ, ସମଗ୍ର ବିଶ୍ୱରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଲୋକମାନଙ୍କର ସଂଖ୍ୟା 80% ଠାରୁ ମଧ୍ୟ ଅଧିକ ଅଟେ। ଆପଣଙ୍କୁ ଯଦି ଧନର ଅଭାବ ଅଛି କିମ୍ବା ଆପଣ କୌଣସି ବିପଦରେ ପଡ଼ିଛନ୍ତି, ତେବେ ଏ ବହିଟି ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏ ବହିରେ ଏମିତି ଶକ୍ତି ଅଛି ଯାହା ଆପଣଙ୍କ ଆର୍ଥିକ ସଙ୍କଟ ଦୂର କରିବା ସହିତ ବିପଦ ଆପଦରୁ ମଧ୍ୟ ରକ୍ଷା କରିପାରିବ। ଏ ବହି ବିଷୟରେ ଆସନ୍ତୁ ଜାଣିବା। ଏ ବହିଟିର ନାମ ହେଉଛି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରମ। ଏହାର ମୂଲ୍ୟ ମାତ୍ର 2 ଟଙ୍କା। ଆପଣ ଏ ବହିଟିକୁ ଯେକୌଣସି ବହି ଦୋକାନରେ ଅତି ସହଜରେ ମଧ୍ୟ ପାଇପାରିବେ। ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରମ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟର ଅନ୍ତର୍ଗତ ଅଟେ। ଏହି ଗଜେନ୍ଦ୍ର ସ୍ତୁତିରେ ଶ୍ରୀ ଶୁକମୁନି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି ଏବଂ ଏହି ଶିକ୍ଷା ଦେଇଛନ୍ତି, ଯାହାଦ୍ୱାରା ମାନବ ସମାଜ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଭଳି ଈଶ୍ୱରଙ୍କୁ ସଠିକ୍ ଭାବରେ ଚିହ୍ନି ପାରିବ ଏବଂ ତାଙ୍କୁ ପ୍ରାର୍ଥନା କରି ଜୀବନର ସବୁ ଦୁଃଖ କଷ୍ଟକୁ ଦୂର କରିବା ସହିତ ଈଶ୍ୱରଙ୍କର ଆଶୀର୍ବାଦ ଲାଭ କରିପାରିବ। ଏ ବହିର ପ୍ରତ୍ୟେକଟି ଶ୍ଲୋକ ଓଡ଼ିଆ ଭାଷାରେ ଅନୁବାଦ କରି ଅର୍ଥର ସହିତ ସରଳ ଭାଷାରେ ବୁଝାଇ ଦିଆଯାଇଛି। ଆପଣମାନଙ୍କୁ ଜଣାଇ ଦେଉଛି, ଏଥିରେ ଲେଖାଥିବା ପ୍ରତ୍ୟେକଟି ଶ୍ଲୋକର ନିଜସ୍ୱ ଶକ୍ତି ରହିଛି। ତେଣୁ ବହିଟିକୁ କିପରି ଏବଂ କେଉଁ ସମୟରେ ପଢ଼ିବା ଆବଶ୍ୟକ, ଏଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ପଡ଼ିବ। ପଢ଼ିବା ସମୟରେ ଭକ୍ତି ଏବଂ ନିଷ୍ଠାର ସହିତ ଈଶ୍ୱରଙ୍କ ଚରଣରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ଏହା ସହିତ ମନକୁ ଶାନ୍ତ ଏବଂ ପବିତ୍ର ରଖିବା ମଧ୍ୟ ନିହାତି ଆବଶ୍ୟକ। ବହିଟିକୁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ପଢ଼ିଲେ ଭଲ ଫଳ ପ୍ରଦାନ କରିଥାଏ। ଗୋଟିଏ ଉଦାହରଣ ଦ୍ୱାରା କହିବାକୁ ଚାହିଁବି, ସମର୍ପଣର ଭାବନା ମନରେ କାହିଁକି ରହିବା ଆବଶ୍ୟକ। ମହାଭାରତରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ଘଟଣା ପ୍ରାୟ ଆପଣ ସମସ୍ତେ ଜାଣିଥିବେ। ଧୃତରାଷ୍ଟ୍ରଙ୍କ ରାଜସଭା ଭିତରେ ଦ୍ରୌପଦୀ ଯେତେବେଳେ ଦୁଇ ହାତ ଟେକି ଶ୍ରୀକୃଷ୍ଣଙ୍କ ନିକଟରେ ସମର୍ପଣ ହୋଇଥିଲେ, ସେତେବେଳେ ଈଶ୍ୱର ତାଙ୍କର ମାନ ରକ୍ଷା କରିଥିଲେ। କହିବାର ଅର୍ଥ, ମନ ଭିତରୁ ସମସ୍ତ କଳୁଷିତ ଭାବନାକୁ ଦୂର କରି ପବିତ୍ର ହୋଇ ପରମ ପୁରୁଷ ପରମେଶ୍ୱରଙ୍କୁ ପ୍ରାର୍ଥନା କରିବା ଆବଶ୍ୟକ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ଗଜେନ୍ଦ୍ର ସ୍ତୁତିକୁ ପ୍ରତ୍ୟେକ ଦିନ ପାଠ କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବା ସହିତ ବିପଦ ଆପଦରୁ ମଧ୍ୟ ମୁକ୍ତି ମିଳିଥାଏ। ରାଜା ଇନ୍ଦ୍ରଦ୍ୟୁମ୍ନ ଅଗସ୍ତ୍ୟ ମୁନିଙ୍କ ଦ୍ୱାରା ଅଭିଶାପ ପାଇ ଗଜ ବା ହସ୍ତି ଶରୀର ପ୍ରାପ୍ତ ହୋଇଥିଲେ ଏବଂ ସ୍ନାନ କରିବା ସମୟରେ ପୁଷ୍କରିଣୀରେ ଏକ କୁମ୍ଭୀର ଆକ୍ରମଣ କରି ତାଙ୍କ ପାଦକୁ ଧରି ରଖିବା ସମୟରେ ସେ ନିଜକୁ ଉଦ୍ଧାର କରିନପାରି ଈଶ୍ୱରଙ୍କ ନିକଟରେ ସମର୍ପଣ ହୋଇଥିଲେ ଏବଂ ଈଶ୍ୱର ତାଙ୍କର ପ୍ରାର୍ଥନା ଶୁଣି ତାଙ୍କୁ ରକ୍ଷା କରିବା ପାଇଁ ଆସିଥିଲେ। ଏହି କାହାଣୀ ସହିତ ସ୍ୱୟଂ ନିଜକୁ ତୁଳନା କଲେ ବୁଝିପାରିବେ, ମନୁଷ୍ୟର ମନ ହିଁ ଗଜ ବା ହସ୍ତିର ଏକ ରୂପ ଅଟେ, ଆଉ କୁମ୍ଭୀରଟି ହେଉଛି ମାୟା ଏବଂ ପୁଷ୍କରିଣୀ ହେଉଛି ଏ ସମଗ୍ର ସଂସାର। ତେଣୁ ଏ ସଂସାରରେ ମାୟାର କବଳିତ ହୋଇ ମନୁଷ୍ୟର ମନ ବହୁତ ଦୁଃଖ କଷ୍ଟର ସମ୍ମୁଖୀନ ହେଉଛି। ଆଉ ମନ ଉଚିତ ପ୍ରାର୍ଥନା କରିପାରିଲେ ଈଶ୍ୱର ତାର ସମସ୍ତ ଦୁଃଖ ଦୂର କରିଥାନ୍ତି। ଆପଣ ଏବଂ ଆପଣଙ୍କ ପରିବାର ପାଇଁ ସୁଖ ଏବଂ ସମୃଦ୍ଧିର କାମନା କରି ବିଦାୟ ନେଉଛି। ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।